ନିର୍ବାଚନରେ କମ୍ପୁଛି ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ମାଳ ମାଳ ନେତା ହେଲେ ଆଜି ବି ଅପହଞ୍ଚ ମୌଳିକ ସୁବିଧା ବାଲେଶ୍ୱରରୁ ମାତ୍ର 2 କିଲୋମିଟର ଦୂରରେ ପଡ଼ିନି ବିକାଶର ପାଦ ଚିହ୍ନ ବାଲେଶ୍ୱର ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ସଦର କିନ୍ତୁ ମାତ୍ର 2 କିଲୋମିଟର ଦୂର ପୁରୁଣା ବାଲେଶ୍ୱରରେ ପଡ଼ିନି ବିକାଶର ପାଦ ଚିହ୍ନ ଆଜି ଲୋକଙ୍କ ପାଖରେ ପହଞ୍ଚିନି ମୌଳିକ ସୁବିଧା କେଉଁଠି ରାସ୍ତା ନାହିଁ ତ କେଉଁଠି ନାହିଁ ଲୋକଙ୍କ ଘର ବର୍ଷା ହେଲେ ବଢ଼େ ଅଞ୍ଚଳବାସୀଙ୍କ ଦୁଃଖ କେତେବେଳେ ରାସ୍ତାରେ ପାଣି ଜମେ ତ ଆଉ କାହା ଘରେ ପାଣି ପଶେ ତେବେ ରାଜ୍ୟ ସରକାର 20 ବର୍ଷ ଶାସନ କରିବା ପରେ ମଧ୍ୟ କାହିଁକି ଲୋକ ପାଖରେ ପହଞ୍ଚି ପାରୁନି ମୌଳିକ ସୁବିଧା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ ଏଇଟା ଆମର 1 ନମ୍ବର ୱାର୍ଡ 1 ନମ୍ବର ୱାର୍ଡରେ ଏଇଟା ଆମର ଗାଉଁଲି ରାସ୍ତା ଯେମିତି ମାନେ ଯେମିତି ପଞ୍ଚାୟତ ଏରିଆ ବି ବହୁତ ଉନ୍ନତ କିନ୍ତୁ ଏଠି କେହି ଆମର ଯେତେ ନେତା ଆସିଛନ୍ତି କେହି କରୁନାହାନ୍ତି ଏଠି ଚାହୁଁ ବି ନାହାନ୍ତି ଏଠି ଟିକେ ବର୍ଷା ହେଲା ମାତ୍ରେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି ଆମେ ଚାଲିପାରୁନୁ ତା ଭିତରେ ଯାଇପାରୁନୁ ଆଉ ସମସ୍ତଙ୍କ ଘରର ପାଇଖାନା ପାଣି ତା ଭିତରକୁ ବି ପ୍ରବେଶ କରୁଛି ନାଳ ନାହିଁ କିଛି ନାହିଁ ରାସ୍ତାଘାଟ ନାହିଁ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ ସାଙ୍ଘାତିକ ରାସ୍ତା ଏଇ ରାସ୍ତାରେ ଲୋକ ପଡ଼ୁଛନ୍ତି ହାବୁଡ଼ୁଛନ୍ତି ଏକ୍ସିଡେଣ୍ଟ ହେଉଛି ଛୁଆମାନେ ପଡ଼ିଯାଉଛନ୍ତି ଅନ୍ଧାର କେହି ମାନେ ଆସ୍ତେ ବାହାରୁନାହାନ୍ତି ଛିଛାକର କରୁଛନ୍ତି ଘର ହେଇ ମୋର ପଶିକି ଦେଖନ୍ତୁ ଭାଇ ମୋ ଘରେ ଘର ପାଣି ପଶିକି ସାପ ବେଙ୍ଗ କୁରୁମା ସବୁ ଯାଇକି ନା ଘର ମିଳିଲା ନା କିଛି ହେଲା ଦୀର୍ଘ ବର୍ଷ ପରେ ପୂର୍ବ ନିର୍ବାଚନରେ ବିଜେପିର ମଦନ ମୋହନ ଦତ୍ତ ନିର୍ବାଚିତ ହେବା ପରେ ବିକାଶ ହେବ ବୋଲି ଆଶା ରଖିଥିଲେ ଅଞ୍ଚଳବାସୀ ନିର୍ବାଚିତ ହେବା ପରେ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଅନେକ ଯୋଜନା ସେ କରିଥିବା ଅଞ୍ଚଳବାସୀ କୁହନ୍ତି କିନ୍ତୁ ତାଙ୍କ ଦେହାନ୍ତ ପରେ ଲୋକଙ୍କ ଆଶା ଆଶଙ୍କାରେ ରହିଯାଇଛି କିନ୍ତୁ ବର୍ତ୍ତମାନ ନିର୍ବାଚନର ମାହୋଲ ଘର ଦୁଆର ମୁହଁକୁ ଆସୁଛନ୍ତି ନେତା ଯାହାକୁ ନେଇ ସ୍ଥାନୀୟ ଲୋକ ଦାବି ରଖିବେ ବୋଲି କହିଛନ୍ତି ଯେଉଁ ଆମର ମଙ୍ଗୁ ଦତ୍ତ ଏମଏଲଏ ଜିତିଲେ 2 ମାସ ତାଙ୍କର ଯେଉଁ ରହିଲେ 2 ମାସ ଭିତରେ ଆମ ଗାଁ ବହୁତ କାମ ଦେଇଛନ୍ତି ଗୋଟେ ଗଙ୍ଗାରଣପାଟଣାର କାମ ଏଟା ଗୋଟେ କାମ ଦେଇଛନ୍ତି ନୂଆ ପୋଖରୀ ସାହି ପାଖରେ ଗୋଟେ କାମ ଦେଇଛନ୍ତି ବହୁତ କାମ ଯାଇକି ଦେଇଛନ୍ତି ବହୁତ ଡେଭଲପ୍ କାମ କରାଇଛନ୍ତି ଆଉ ଯେ ସେ ଯଦି ଥାନ୍ତେ ଆମ ବାଲେଶ୍ୱର ସଦର ନିର୍ବାଚନ ବହୁତ ଡେଭଲପ୍ ହୋଇଥାନ୍ତା ଯେ କରୁଛନ୍ତି ଏଥିରେ କିଏ ଆଉ ତାଙ୍କ ନାଁ ଅବଶ୍ୟ ମୁଁ ଜାଣେ ନାହିଁ ଆଉ ତେଣୁ ଏ କାମ ଯାହା ହେଉଛି ଏବେ କାମଟା ଭଲ ହେଇଛି ଏବେ କାମଟା ଠିକ୍ ହେଇ ଚାଲିଛି ଆଉ ସାଡ଼କୁ ଆଉ ଟିକେ ରହୁଛି ସେତିକଟା ପାଇଁ ଟିକେ ଅସୁବିଧା ଆଉ ତେବେ ଏଠାରେ ପ୍ରଶ୍ନ ଉଠୁଛି ରାଜ୍ୟ ସରକାରଙ୍କ ଏତେ ଯୋଜନା କାହା ପାଇଁ ଯଦି ଯୋଜନା କରାଯାଉଛି ତାହେଲେ ଶାସନର 20 ବର୍ଷ ପରେ ମଧ୍ୟ କାହିଁକି ମୌଳିକ ସୁବିଧାରୁ ବଞ୍ଚିତ ପୁରୁଣା ବାଲେଶ୍ୱର ଅଞ୍ଚଳବାସୀ ବାଲେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍